କେବେ ଦେଖିଛନ୍ତି କି ଏମିତି କୌଣସି କଥା ଯାହା ସମସ୍ତେ ବୁଝନ୍ତି? ନା କୌଣସି ଏମିତି ଗୀତ ଅଛି ଯାହା ସମସ୍ତେ ଶୁଣନ୍ତି? ଏହା କେବେ ହୋଇନଥାଏ। ଆମେ ସମସ୍ତେ ଜାଣିଛନ୍ତି, ତଥାପି ଆମେ ଚାହାନ୍ତି କି ଲୋକେ ଆମ ଅନୁସାରେ ଚାଲନ୍ତୁ। ପ୍ରତ୍ୟେକଙ୍କ ଭାବନା, ପ୍ରତ୍ୟେକଙ୍କ ନଜର ଆଉ ପ୍ରତ୍ୟେକଙ୍କ ନିର୍ଣ୍ଣୟ ଅଲଗା ଅଲଗା ହୋଇଥାଏ। ଏହି କଥା ପ୍ରତ୍ୟେକ ସକାଳେ ନିଜେ ନିଜକୁ ମନେ ପକାନ୍ତୁ। ଆପଣଙ୍କ ଦିନ ଭଲରେ ବିତିଯିବ। ଯଦି ଆପଣ କାହାରି ଖୁସି ଲେଖିବା ପାଇଁ ପେନସିଲରେ ନ ହୋଇପାରୁଛନ୍ତି, କମ୍ ସେ କମ୍ ଗୋଟେ ରବର ହୋଇ କାହାରି ନା କାହାରି ଦୁଃଖକୁ ମେଣ୍ଟାଇ ଦିଅନ୍ତୁ। ଯଦି ଆପଣ କାହାକୁ ସାହାଯ୍ୟ କରୁଛନ୍ତି ଆଉ ବଦଳରେ ଆପଣ ତାଙ୍କଠାରୁ କିଛି ଚାହୁଁଛନ୍ତି, ତେବେ ଆପଣ ବ୍ୟାପାର କରୁଛନ୍ତି, ସାହାଯ୍ୟ ନୁହେଁ। ସତ୍ୟ ହେଉଛି ଗୋଟେ ଡେବିଟ୍ କାର୍ଡ଼ ପରି। ପ୍ରଥମେ ଦାମ ଦିଅନ୍ତୁ, ତାପରେ ଆନନ୍ଦ ନିଅନ୍ତୁ। ମିଛ ଏକ କ୍ରେଡ଼ିଟ୍ କାର୍ଡ଼ ପରି। ପ୍ରଥମେ ଆନନ୍ଦ ନେବେ, ତାପରେ ଦାମ ଦେବେ। ଗର୍ବ ଅହଙ୍କାରରେ ମୁଣ୍ଡ ଉପରକୁ ଉଠାନ୍ତୁ ନାହିଁ। ମନେ ରଖନ୍ତୁ, ସ୍ୱର୍ଣ୍ଣପଦକ ପାଇଥିବା ବିଜେତା ବି ସେତେବେଳେ ସ୍ୱର୍ଣ୍ଣପଦକ ପାଇଥାଏ ଯେତେବେଳେ ସେ ତାଙ୍କ ମୁଣ୍ଡ ତଳକୁ କରିଥାନ୍ତି। ଯଦି ଆପଣ ପିଲାମାନଙ୍କୁ କୌଣସି ଜିନିଷ ଉପହାର ନ ଦେବେ, ତାହେଲେ ସେ କିଛି ସମୟ ପାଇଁ କାନ୍ଦିବ। ଆଉ ଯଦି ଉପଯୁକ୍ତ ସଂସ୍କାର ନ ଦେବେ, ତାହେଲେ ସେ ଜୀବନ ସାରା କାନ୍ଦିବ। ମଣିଷ ଯେବେ ଜନ୍ମ ନିଏ ତା ପାଖରେ ନିଶ୍ୱାସ ଥାଏ, କିନ୍ତୁ ତା'ର ନାଁ ନଥାଏ। କିନ୍ତୁ ଯେବେ ମୃତ୍ୟୁ ହୁଏ ତା ପାଖରେ ନିଶ୍ୱାସ ନଥାଏ, ହେଲେ ନାଁ ଥାଏ। ଏହି ନାଁ ଆଉ ନିଶ୍ୱାସର ଯାତ୍ରାକୁ ଜୀବନ କୁହାଯାଏ। ନା କାହାର ପ୍ରଭାବରେ ବଞ୍ଚନ୍ତୁ, ନା କାହାରି ଅଭାବରେ ବଞ୍ଚନ୍ତୁ। ଏହା ଆପଣଙ୍କ ଜୀବନ, ଏହାକୁ ନିଜ ହିସାବରେ ବଞ୍ଚନ୍ତୁ। ଛୋଟ ଛୋଟ ଝଗଡ଼ାରୁ ଆମେ ଆମର ନିଜ ଲୋକଙ୍କୁ ହରାଇ ଦିଅନ୍ତି। ଏହାଠାରୁ ଭଲ ଆମେ ଯଦି ଭଲ ପାଇବାରୁ ଝଗଡ଼ାକୁ ଦୂରେଇ ରଖିବା। ଦୁନିଆର ସବୁଠାରୁ ଭଲ ସମ୍ପର୍କ ସେଇଟା ହୋଇଥାଏ ଯେଉଁଠି ଟିକିଏ ହସ ଆଉ କ୍ଷମାରେ ଜୀବନ ପୂର୍ବପରି ହୋଇଯାଏ। ହସ ହେଉଛି ଏମିତି ଏକ ହୀରା ଯାହାକୁ ଆପଣ ନ କିଣି ମଧ୍ୟ ପିନ୍ଧିପାରିବେ। ଆଉ ଯେପର୍ଯ୍ୟନ୍ତ ଏ ହୀରା ଆପଣଙ୍କ ପାଖରେ ଅଛି, ତେବେ ସୁନ୍ଦର ଦେଖାଯିବା ପାଇଁ ଆଉ କୌଣସି ଜିନିଷର ଆବଶ୍ୟକ ନାହିଁ। ବିନା କାରଣରେ କାହାରିକୁ କୌଣସି ଉପଦେଶ ଦିଅନ୍ତୁ ନାହିଁ, କାରଣ ଆପଣ ପରିବାରରେ ଏବେ ଆଉ ମୁଖ୍ୟ ହୋଇନାହାନ୍ତି। ଆଉ ଯିଏ ବି ମୁଖ୍ୟ ଥାଏ, ସେ ଆପଣଙ୍କ କଥାକୁ କାହିଁକି ମାନିବେ, କ'ଣ ପାଇଁ ଶୁଣିବେ? ସେଥିପାଇଁ କେବେ କୌଣସି ବ୍ୟକ୍ତିଙ୍କୁ ଆପଣ ପରାମର୍ଶ ଦିଅନ୍ତୁ ନାହିଁ। ମନରେ ଯଦି କିଛି ଆଶଙ୍କା ଥାଏ, ତେବେ କୌଣସି ବ୍ୟକ୍ତିଙ୍କ ପାଖରେ ଆଲୋଚନା ନ କରି ଈଶ୍ୱରଙ୍କ ଦ୍ୱାରସ୍ଥ ହୁଅନ୍ତୁ। ଆଉ ଈଶ୍ୱରଙ୍କୁ ପଚାରନ୍ତୁ ଯେ ଆପଣଙ୍କ ପାଇଁ କେଉଁଟା ଠିକ୍। ପ୍ରତ୍ୟେକ ଶୁଣିଥିବା କଥାକୁ କେବେ ବିଶ୍ୱାସ କରନ୍ତୁ ନାହିଁ। ଗୋଟେ କାହାଣୀ ସବୁବେଳେ ତିନି ଜଣଙ୍କୁ ମୁଖ୍ୟ କରିଥାଏ, ଆପଣଙ୍କର, ତାଙ୍କର ଆଉ ସତ୍ୟ ଘଟଣାର। କେବେ କେବେ ମନ କୁହେ ୟାଙ୍କ ସହ କଥା ହେବିନି, ଏକଥାକୁ ମଲା ଯାଏ ଭୁଲି ପାରିବିନି। ପୁଣି କେବେ କେବେ ମନ କୁହେ କିଛି କଥା ନାହିଁ, ଭୁଲିଯାଅ, ମୁଁ ତ ଠିକ୍ କରିବି। ମନ କେବେ ଠିକ୍ ଭାବେ ତ କେବେ ଭୁଲ, କାରଣ ଆତ୍ମାରେ ପ୍ରେମର ସଂସ୍କାର ବି ଥାଏ ଆଉ ଘୃଣାର ବି ସଂସ୍କାର ଥାଏ। ଯେଉଁ ସଂସ୍କାରକୁ ଅଧିକ ବ୍ୟବହାର କରିବେ ତାହା ସ୍ୱଭାବରେ ପରିଣତ ହୋଇଯିବ। ଯିଏ ମନର ଦୁଃଖକୁ ସ୍ପଷ୍ଟ ରୂପରେ କହି ନପାରେ, ତାଙ୍କୁ ହିଁ କ୍ରୋଧ ଅଧିକ ଆସିଥାଏ। ଆପଣଙ୍କ ବୁଦ୍ଧି ଆପଣଙ୍କର ସବୁଠାରୁ ଭଲ ବନ୍ଧୁ ଯଦି ଆପଣ ତାକୁ ଆୟତ୍ତରେ ରଖିଥିବେ, କିନ୍ତୁ ଯଦି ଆପଣଙ୍କ ବୁଦ୍ଧି ଆପଣଙ୍କୁ ଆୟତ୍ତରେ ରଖେ, ତେବେ ସେ ସବୁଠାରୁ ଆପଣଙ୍କର ଶତ୍ରୁ ହୋଇଯିବ। ଗଛଟିଏ ମରିଗଲା ପରେ ଯେତେ ପାଣି ଦେଲେ ମଧ୍ୟ ସେ ବଞ୍ଚିନଥାଏ। ସେମିତି ସମ୍ପର୍କଟିରୁ ଆନ୍ତରିକତା ସରିଗଲା ପରେ ଯେତେ ଭଲ ପାଇବା ଦେଲେ ସେ ଭଲ ପାଇବା କୌଣସି ମୂଲ୍ୟ ନଥାଏ। ଯେତେବେଳେ ଆପଣ ସଂସାରରେ ଚାରିପଟୁ ଘେରିଯାଆନ୍ତି, ତେବେ ବୁଝିଯିବେ କି ଆପଣଙ୍କ ଜୀବନରେ ସବୁଠାରୁ ବଡ଼ ପରିବର୍ତ୍ତନ ହେବ। ଯଦି ଲୋକ ଆପଣଙ୍କୁ ବାରମ୍ବାର ଭୁଲ ବୁଝୁଛନ୍ତି, ତେବେ ବିଶ୍ୱାସ କରନ୍ତୁ ଆପଣ କିଛି ଠିକ୍ କାମ କରିଛନ୍ତି। କାହିଁକି ନା ଠିକ୍ ଲୋକ ହିଁ ଦୁନିଆର ସବୁଠାରୁ ଅଧିକ ପ୍ରଶ୍ନର ଉତ୍ତର ଦେଇଥାଏ, ଆଉ ଖରାପ ଲୋକଙ୍କ ପାଇଁ ସବୁବେଳେ ତାଳି ବାଜିଥାଏ। ଯଦି କୌଣସି କ୍ଷତି ହୋଇଯାଏ, ତେବେ ମନ ଦୁଃଖ କରନ୍ତୁ ନାହିଁ, କାରଣ ଭଗବାନ ସେ ପର୍ଯ୍ୟନ୍ତ କୌଣସି ଜିନିଷ ଆପଣଙ୍କ ଠାରୁ ନିଅନ୍ତି ନାହିଁ ଯେ ପର୍ଯ୍ୟନ୍ତ ଆପଣଙ୍କୁ ତାଠାରୁ ଭଲ ଜିନିଷ ଆପଣଙ୍କୁ ଦେଇନଥିବେ। ମଣିଷ କେତେ ଅଜବ ହୋଇଥାଏ ନା? ସମ୍ପତ୍ତି ଶ୍ରେଣୀକି ଯେତେ ବି ବେଇମାନ କରିଥାନ୍ତୁ ନା କାହିଁକି, କିନ୍ତୁ ତା'ର ଦେଖାଶୁଣା ପାଇଁ ଜଣେ ସଚ୍ଚୋଟ ଲୋକକୁ ହିଁ ଖୋଜିଥାଏ। ଯଦି କେହି ଆମକୁ ପଚାରନ୍ତି କେମିତି ଅଛନ୍ତି, ଏହା ପଚାରିବା ଦ୍ୱାରା ଆମର ପରିସ୍ଥିତି ଠିକ୍ ହୋଇନଥାଏ, ବରଂ ଏହା ଜଣାପଡ଼େ ଯେ ଏ ଦୁନିଆ ଭିଡ଼ ଭିତରେ କେହି ଆମର ନିଜର ଅଛନ୍ତି। ସବୁ ସମସ୍ୟାର ସମାଧାନ ଆମମାନଙ୍କ ଭିତରେ ଅଛି, କିନ୍ତୁ ଅସମ୍ଭବର କଥା ଯେ ଆମେମାନେ ସମସ୍ୟାର ସମାଧାନକୁ ବାହାରେ ଖୋଜନ୍ତି, ଭିତରେ ନୁହେଁ।